ନମସ୍କାର ଦର୍ଶକ ବନ୍ଧୁ ମୁଁ ସର୍ଣ୍ଣ ଆପଣମାନଙ୍କୁ ସ୍ୱାଗତ କରୁଅଛି ଆମ ଚ୍ୟାନେଲକୁ ଆଜି ଆମେ ନାରୀ କବି କୁନ୍ତଳା କୁମାରୀ ସାବତଙ୍କ ଜୀବନୀ ବୃତ୍ତି ଓ ବ୍ରତ ବିଷୟରେ ଆଲୋଚନା କରିବା ନାରୀ କବି କୁନ୍ତଳା କୁମାରୀ ସାବତ ଆଠ ଫେବୃଆରୀ ଉଣେଇଶହ ମସିହାରେ ଜନ୍ମଗ୍ରହଣ କରିଥିଲେ ତାଙ୍କ ପିତାଙ୍କ ନାମ ଦାନିଏଲ ସାବତ ଏବଂ ମାତାଙ୍କ ନାମ ମନିକା ଦେବୀ ଥିଲା ଦାନିଏଲଙ୍କ ପୂର୍ବବାସସ୍ଥାନ କଟକ ଜିଲ୍ଲା ମହାନଦୀ ମୁହାଣସ୍ଥିତ ଜମ୍ବୁ ଗ୍ରାମରେ ଥିଲା ସେହିପରି ମନିକା ପୁରୀ ଜିଲ୍ଲା ପିପିଲି ନିକଟସ୍ଥ ଦାଣ୍ଡ ମୁକୁନ୍ଦପୁର ଗ୍ରାମରେ ଏକ କରଣ ପରିବାରରେ ଜନ୍ମ ହୋଇଥିଲେ ଖୋର୍ଦ୍ଧା ମାଇନର୍ ସ୍କୁଲର ପ୍ରଧାନ ଶିକ୍ଷକ ତିମନ୍ତୀ ସାମନ୍ତରାୟ ମନିକାଙ୍କ ପିତା ଥିଲେ ଡାନିଏଲ୍ ସେତେବେଳେ ବସ୍ତର ରାଜ୍ୟ ଜଗଦଳପୁରରେ ସରକାରୀ ଡାକ୍ତର ଭାବେ ନିଯୁକ୍ତ ହୋଇଥିଲେ ଏବଂ ସପରିବାର ସେଠାରେ ଅବସ୍ଥାନ କରୁଥିଲେ ସେହିଠାରେ ହିଁ କୁନ୍ତଳା ଜନ୍ମ ହୋଇଥିଲେ ଏହାପରେ ଡାକ୍ତର ସାବତ ଯୁଦ୍ଧ ବିଭାଗର ଡାକ୍ତର ରୂପେ ସପରିବାର ବର୍ମା ଯାଇଥିଲେ ତେଣୁ କୁନ୍ତଳାଙ୍କର ବାଲ୍ୟ ଓ କିଶୋର ଜୀବନ ବର୍ମାରେ ଅଣଓଡ଼ିଆ ପରିବେଶରେ ହିଁ କଟିଥିଲା ମା ଓଡ଼ିଆ ଘରର ଝିଅ ଥିଲେ ତେଣୁ ସେ କୁନ୍ତଳାଙ୍କୁ ବର୍ଣ୍ଣବୋଧ ଶିଶୁପାଠ ଓ ସାହିତ୍ୟ କୁସୁମ ଆଦି ପଢ଼ାଇ ଦେଉଥିଲେ ସେହିପରି ପିତାଙ୍କଠାରୁ କୁନ୍ତଳା ଇଂରାଜୀ ଭାଷା ଶିଖିଥିଲେ ବସ୍ତିରେ ରହୁଥିବା ଲୋକଙ୍କ ଭାଷା ଶୁଣି ଏବଂ ଖବରକାଗଜ ଦେଖି ଦେଖି ସେ ବଙ୍ଗଳା ହିନ୍ଦୀ ଏବଂ ଉର୍ଦ୍ଦୁ ମଧ୍ୟ ଶିଖିଯାଇଥିଲେ ପଢ଼ିବା ପ୍ରତି ତାଙ୍କର ଏପରି ଆଗ୍ରହ ଥିଲା ଯେ ସେ ନିଜର ଖିଆପିଆ ବି ଭୁଲି ଯାଉଥିଲେ ମାତ୍ର ନଅ ବର୍ଷ ବୟସରେ ସେ ଏକ ପ୍ରାର୍ଥନା ସଙ୍ଗୀତ ଲେଖି ମାଆଙ୍କୁ ଶୁଣାଇଥିଲେ ନବମ ଶ୍ରେଣୀରେ ପଢ଼ୁଥିବା ସମୟରେ ବିହାର ଓଡ଼ିଶା ମେଡ଼ିକାଲ ସ୍କୁଲର ଏଣ୍ଟ୍ରାନ୍ସ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରି ଡାକ୍ତରୀ ପଢ଼ିବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ ଏବଂ କଟକ ମେଡ଼ିକାଲ ସ୍କୁଲରେ ଭର୍ତ୍ତି ହୋଇଥିଲେ ଉଣେଇଶହ ଏକୋଇଶ ମସିହାରେ ସେ କୃତିତ୍ୱର ସହିତ ଡାକ୍ତରୀ ପାସ୍ କଲେ ଏବଂ ନିଜ କୃତିତ୍ୱ ପାଇଁ ସୁନା ଓ ରୂପାର ଷୋହଳଟି ପଦକ ପାଇଥିଲେ ଏହାପରେ ସେ ଗଙ୍ଗା ମନ୍ଦିରରେ ରହି ଘରୋଇ ଭାବେ ରୋଗୀ ଚିକିତ୍ସା ଆରମ୍ଭ କଲେ କଟକରେ ସେ ହେଲେ ପ୍ରଥମ ଓଡ଼ିଆ ଡାକ୍ତରାଣୀ ପରେ କଟକ ରେଡ୍କ୍ରସର ତତ୍ତ୍ୱାବଧାରକ ରୂପେ କାର୍ଯ୍ୟ କରିଥିଲେ ବାଲ୍ୟ ଜୀବନରୁ କୁନ୍ତଳାଙ୍କ କବି ପ୍ରତିଭାର ପରିଚୟ ମିଳିଥିଲା ମେଡ଼ିକାଲ ପଢ଼ିଲା ବେଳେ କୈଳାଶଚନ୍ଦ୍ର ରାଓଙ୍କ ପ୍ରେରଣା ବଳରେ ସେ ନୂତନ ଦୃଷ୍ଟିଭଙ୍ଗୀ ନେଇ କବିତା ଲେଖା ଆରମ୍ଭ କରିଥିଲେ ତାଙ୍କର ପ୍ରଥମ କବିତା ତାରାବତୀ ଉତ୍କଳ ସାହିତ୍ୟରେ ଉଣେଇଶହ ବାଇଶ ମସିହାରେ ପ୍ରକାଶ ପାଇଥିଲା ତାପରେ ସେଫାଳି ପ୍ରତି କମଳପ୍ରତି ପୂଜା ଆଦି କବିତାଗୁଡ଼ିକ ପ୍ରକାଶ ପାଇଥିଲା ତାଙ୍କର ପ୍ରଥମ କବିତା ସଂକଳନ ଅଞ୍ଜଳି ମୁକୁର ପ୍ରେସ୍ରୁ ଆତ୍ମପ୍ରକାଶ କରିଥିଲା ତାଙ୍କ ସାହିତ୍ୟିକ ପ୍ରତିଭା ଯୋଗୁଁ ଗୋପାଳଚନ୍ଦ୍ର ପ୍ରହରାଜ ତାଙ୍କୁ ଧର୍ମଝିଅ କରିଥିଲେ ସେତେବେଳେ ପୁରୀରେ ମହିଳା ବନ୍ଧୁ ସମିତି ନାମରେ ଏକ ସାହିତ୍ୟ ଅନୁଷ୍ଠାନ ତରଫରୁ କୁନ୍ତଳାଙ୍କୁ ଦଶ ତିନି ଉଣେଇଶହ ପଚିଶରେ ଉତ୍କଳ ଭାରତୀ ଉପାଧିରେ ଭୂଷିତ କରାଯାଇଥିଲା पुरी मुक्तिमण्डप पण्डित सभा मध्य प्रशंसापत्र प्रदान गरिपरि अखिल भारतीय आर्यसमाज त भारतीभूषण उपधिरे भूषित गरिरह कटक दीर्घ सात वर्ष चाकि कलापी आसि आर्यसमाजर जन कर्मी कृष्णप्रसाद ब्रह्मचारी हिन्दु रीतिर बिवाह कले ତଳାଙ୍କ ଲିଖିତ ପୁସ୍ତକାବଳୀ କବିତା ଅଞ୍ଜଳି ଉଚ୍ଛାସ ଅର୍ଚ୍ଚନା ସ୍ଫୁଲିଙ୍ଗ ଆହ୍ୱାନ ପ୍ରେମ ଚିନ୍ତାମଣି ଓଡ଼ିଆଙ୍କ କାନ୍ଦଣା ମଣି କାଞ୍ଚନ ଉପନ୍ୟାସ ଗୁଡ଼ିକ ହେଉଛି ଭ୍ରାନ୍ତି କାଳୀବହୁ ପରଶମଣି ରଘୁ ଅରକ୍ଷିତ ଚିତ୍ରପଟ ହିନ୍ଦୀ ରଚନା ଗୁଡ଼ିକ ହେଉଛି ବରମାଳା ନାରୀ ଜାଗରଣ ସତୀତ୍ୱ ଏବଂ ଇଂରାଜୀରେ ଦ ନେଗଲେକ୍ଟେଡ୍ ଲ୍ୟାଣ୍ଡ ଇତ୍ୟାଦି ତାଙ୍କ ଲିଖିତ କହିବି କଥାଟି ସପ୍ତମରେ ସ୍ଥାନ ପାଇଛି ନବମରେ ମଣିଷ ଭାଇ ସ୍ଥାନ ପାଇଛି ମଣିଷ ଭାଇ କବିତାଟି ସ୍ପୁଲିଙ୍ଗ କବିତା ସଂକଳନରୁ ଉଦ୍ଧୃତ ଏଥିରେ ସର୍ବମୋଟ ତିରିଶଟି କବିତା ରହିଛି ମଣିଷ ଭାଇ କବିତାଟି ଦଶମ କବିତା ଏହି ସଙ୍କଳନର ପ୍ରଥମ କବିତା ତରୁଣର ଆହ୍ୱାନ ଓ ଶେଷ କବିତା ଅଭିଶପ୍ତର ଅଭିମାନ 23 अगस्ट उन्नाइस अठतिस मसहार कुमारी सात मृत्यु हुन्छ दर्शक बन्धु आपण मि कुला कुमी सात जीवनी भिडियो किपरि लाग्जु यही भिडियो लयर कति आम च्याने सब्सक्राइब गरि नसक्राइब गरि अल नोटिफिकेसन क्लिक गरु रुचि धन्यवाद